टिकेट करिया को तो टिकेट करिया आसीले तो आमे एंट्री करिवो कोडी ही जीवो तो आपन माने देखिए चाली चाली गोड़ा हाथ गोण है गिलानी माने हाँ हमें छोटी या ताजमहल बोलूँ चुका हूँ ओ बड़े जिसका वीडियो टा याद करो उसको ना कुछ भी नहीं है अगर रोटा इस तरह करो
ଗେଟ୍ ୱାଲ୍ ଅଫ୍ ଚାହିଁ ତାଜମହଲ ସେଟା ପିରାମିଡ୍ ତ ଦେଖିଲେ ଆହୁରି ଅଧା ଜାଗା ବୁଲି ହେବନି କାହିଁକିନା ଟାଇମ୍ ନାହିଁ, ଟାଇମ୍ ବହୁତ କମ୍ ଅଛି। ତ ଏତିକି ଆପଣମାନଙ୍କୁ ଯାହା ଯେତିକି ଦେଖେଇଲି, ତ ଯେଉଁମାନେ ଆସିବେ କୋଲକାତା ତ ନିଶ୍ଚୟ ଏଠି ଆସିବେ ବୁଲିବା ପାଇଁ। ତ ଆମେ ଏଇଠି ଭିଡ଼ିଓ ଏଣ୍ଡ କରୁଛୁ, ତ ଆମେ ବି ଟିକିଏ ବୁଲାବୁଲି କରୁ, ଫଟୋ ଫଟୋ ଉଠେଇବୁ। ତ ଯେହେତୁ ଅନ୍ଧାର ହେଇଗଲାଣି, 8:30 ବନ୍ଦ ହେଇଯିବ, ତ ସେଥିଲାଗି ଭିଡ଼ିଓ ଏଇଠି ହିଁ ରଖୁଛୁ। ତ ଦେଖା ହେବ ନେକ୍ସଟ, ରହୁଛୁ, ଟାଟା ବାଏ। ଠିକ୍ ଅଛି।